କୋଭିଡ୍ ଭୟ ସମସ୍ତଙ୍କୁ ଘେରିଛି। ଏହାରି ମଧ୍ୟରେ ଯେ ନିଜର ରହିଛନ୍ତି ସେମାନେ ମଧ୍ୟ କୋଟନା କୋଠି ପର ହୋଇଯାଉଛନ୍ତି। ମୃତଦେହକୁ ଦେଖି ମଧ୍ୟ କେହି ନ ଦେଖିଲା ଭଳି ରହୁଛନ୍ତି। ଛୁଇଁବା ତ ଦୂରର କଥା, କେହି ବି ପାଖରେ ଲାଗୁନାହାନ୍ତି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସମରଛ ଗାଁରେ ଡି ଗୋବିନ୍ଦ ନାମକ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଗଲା ଦୁଇ ଦିନ ତଳେ ପାରାଦ୍ୱୀପରୁ ଆସି ଅସୁସ୍ଥ ହୋଇପଡ଼ିଥିଲେ, ତେବେ ତାଙ୍କର ମୃତ୍ୟୁ ପରେ କରୋନା ଭୟରେ କିଏ ପାଖରେ ପାଖକୁ ଆସିଲେନି। 11 ଘଣ୍ଟା ପଡ଼ି ରହିଲା ଶବ। ଆଉ ରୋଚକ କଥା ହେଉଛି, ଶବ ଉଠାଇବାଠୁ ମଶାଣିକୁ ନେବା ପର୍ଯ୍ୟନ୍ତ ମଶାଣିରେ ରୀତିନୀତିରେ ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି ଓଏସ୍ ବାବୁ। ଏଭଳି ବିପଦ ସମୟରେ ଶବ ସଂସ୍କାର ପାଇଁ ହିଞ୍ଜିଳି ବିଡିଓ ସୁବ୍ରତ କୁମାର ଜେନା, ଏନ୍ଏସ୍ ଅଧିକାରୀ ମନୋରଞ୍ଜନ ସାହୁଙ୍କ ସମେତ ଦମକଳ ବାହିନୀ ଅଧିକାରୀ ପହଞ୍ଚି ଯାଇଥିଲେ। ପିପି କିଟ୍ ପିନ୍ଧି ଶ୍ମଶାନକୁ ନେଇ କରିଥିଲେ ସଂସ୍କାର, ଯାହାକି ଏବେ ସବୁରି ମହଲରେ ପ୍ରଶଂସା କରାଯାଇଥିବା ବେଳେ ଜିଲ୍ଲାପାଳ ମଧ୍ୟ ଟ୍ୱିଟର ମାଧ୍ୟମରେ ଧନ୍ୟବାଦ ଜଣାଇଛନ୍ତି। ପୀତାମ୍ବର ନାହକ ଆମ ବ୍ରହ୍ମପୁର ପ୍ରତିନିଧି ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପୀତାମ୍ବର, ଆମେ ଜାଣିଛନ୍ତି ସାଧାରଣତଃ କୁହାଯାଏ ଯେ ରୋଗୀ କି ଘୃଣା କରନି, ରୋଗକୁ ଘୃଣା କର। ବର୍ତ୍ତମାନ ସ୍ଥିତି ଏମିତି ଉପୁଜିଲାଣି ଯେ ବାପା ମଧ୍ୟ ପୁଅର ଶବକୁ ଛୁଇଁବାକୁ ଭୟ କରୁଛି, ପୁଅ ମଧ୍ୟ ବାପାର ଶବକୁ ଛୁଇଁବାକୁ ଭୟ କରୁଛି। ଆଉ ଏଇ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଗଞ୍ଜାମ ହିଞ୍ଜିଳିକାଟରୁ, ଜଣେ ଓଏଏସ୍ ଅଧିକାରୀଙ୍କ ଏଭଳି କର୍ତ୍ତବ୍ୟ, ଏଭଳି ଦାୟିତ୍ୱ, ଏଭଳି ଏକ କାର୍ଯ୍ୟ ନିହାତି ପ୍ରଶଂସାଯୋଗ୍ୟ। ଏବେ ତ ଆପଣ ଯେମିତି କହିଲେ କି ଯେଉଁଭଳି ଭାବରେ ଯେତେବେଳେ ରୋଗ ହେଉଛି ସେଇ ରୋଗଠୁ ଦୂରେଇକି ରୁହ, କିନ୍ତୁ ରୋଗୀଠୁ ନ, ଅର୍ଥାତ୍ ରୋଗୀକୁ ଆମେ କେମିତି ସେବା ପହଞ୍ଚାଇବା, କେଉଁଭଳି ଭାବରେ ସଚେତନାମୂଳକ ସେବା ପହଞ୍ଚାଇବା, ତାକୁ ନେଇକି ସମସ୍ତଙ୍କ ମନରେ ଗୋଟେ ମନୋଭାବ ରହିବାର ଆବଶ୍ୟକତା ରହିଛି। କିନ୍ତୁ ଏଠି ଯୋଉ ଯେତେବେଳେ ନିଶ୍ଚିତ ଭାବେ କହିପାରିବା ହିଞ୍ଜିଳିକାଟୁ ସମରଝୋଳ ଗାଁରେ ଡି ଗୋବିନ୍ଦ ନାମକ ଜଣେ ବ୍ୟକ୍ତି, ସେ ପାରାଦ୍ୱୀପରେ ରହୁଥିଲେ। ଗତ ଦୁଇ ଦିନ ପୂର୍ବରୁ ପାରାଦ୍ୱୀପକୁ ଅସୁସ୍ଥ ହେଇକି ଆସିଥିଲେ, ଆସିକି ନିଜ ଘରେ ରହିଥିଲେ। ତାଙ୍କୁ କିଛି ଥଣ୍ଡା କାଶ ହୋଇଥିଲା, କିନ୍ତୁ ସେମାନେ ସେ କୋଭିଡ ପଜିଟିଭ ୟା ନେଗେଟିଭ ସେ ସମ୍ପର୍କରେ କୌଣସି ପ୍ରକାର ସୂଚନା ମିଳିନଥିଲା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଗତକାଲି ତାଙ୍କର ମୃତ୍ୟୁ ହୋଇସାରିଥିଲା, ମୃତ୍ୟୁ ହେବାର ପାଖାପାଖି 10ରୁ 11 ଘଣ୍ଟା ଡେଡ୍ ବଡି ମଧ୍ୟ ପଡିକି ରହିଲା ତାଙ୍କର ଘରେ। ଆଖପାଖ ସାହି ପଡ଼ିଶା କୌଣସି ଲୋକ ମଧ୍ୟ ଆସିଲେନି ଯେ ଶବ ସଂସ୍କାର କରିବା ପାଇଁ। ସେଇଠି ଗୋଟିଏ କଥା ଆସିଲା ଯେ ଯେମିତିକି ସତେ ଯେମିତି କୋଭିଡ ମହାମାରୀ ଆପଣା ଲୋକକୁ ପର କରିଦଉଛି, କେମିତି ଶବ ସଂସ୍କାର କରାଯିବ, ତାକୁ ନେଇକି ଉଠିଲା ପ୍ରଶ୍ନ। କିନ୍ତୁ ଏଭଳି ପରିସ୍ଥିତିରେ ଯେତେବେଳେ କି ଏମିତି ଗୋଟେ ସିଚୁଏସନ ଦେଖି ଗତିଗଲା, ସେଇଥିର ଯୋଉ ବ୍ଲକ ଅଧିକାରୀ ଅଛନ୍ତି ଓଏସ୍ ବାବୁଜୀ ଅଛନ୍ତି କି ହିଞ୍ଜିଳିକାଟୁ ବିଡିଓ ସୁବ୍ରତ କୁମାର ଜେନା ଏବଂ ଏନ୍ଏସ୍ସି ଅଧିକାରୀ ମନୋରଞ୍ଜନ ସାହୁଙ୍କ ସମେତ କିଛି ଦମକଳ ବାହିନୀର ଅଧିକାରୀମାନେ ସେଠାରେ ଆସିକି ପହଞ୍ଚିଲେ। ଆମେ ଏହାକୁ କେମିତି ଶବ ସଂସ୍କାର କରିବା, ଯେହେତୁ ସେମାନେ ମଧ୍ୟ ଗୋଟେ ଗୋଟେ ଓଡ଼ିଆ, ଆଉ ଓଡ଼ିଆ ପରମ୍ପରା, ହିନ୍ଦୁ ପରମ୍ପରାର ରୀତିନୀତି ଅନୁସାରେ ଶବ ସଂସ୍କାର ମଧ୍ୟ କରାଯାଇଥିଲା। ସେମାନେ ନିଜେ ଆପଣ ଦେଖୁଥିବେ ସେ ଚିତ୍ରରେ ଭିଡିଓ ରହିଛନ୍ତି, ଏନ୍ଏସ୍ସି ଅଧିକାରୀ ରହିଛନ୍ତି, ଦମକଳ ବାହିନୀର କିଛି ଭାଇମାନେ ରହିଛନ୍ତି, ସେମାନେ ମିଶିକି ଶବକୁ ନେଇକି ସମ୍ପୂର୍ଣ୍ଣ ଭାବେ ରୀତିନୀତି ଅନୁସାରେ ଶବ ସଂସ୍କାର କଲେ। ତ ଏଠି ଗୋଟିଏ କଥା ହେଉଛି, ଏ ଗୋଟେ ଏକ୍ସାମ୍ପଲ, ଏହାକୁ ସମସ୍ତେ ପ୍ରଶଂସା କରୁଛନ୍ତି ସତ, କିନ୍ତୁ ଏହା ଜନସାଧାରଣ ପାଇଁ ମଧ୍ୟ ଗୋଟେ ଏକ୍ସାମ୍ପଲ ଯେ ସେମାନେ ଯେତେବେଳେ ସରକାରୀ ଅଧିକାରୀ ବିଡିଓ ସେମାନେ ଅନ୍ୟ କୌଣସି ଲୋକଙ୍କ ହାତରେ କରାଇ ପାରିଥାନ୍ତେ, ନିଜେ କଲେ। ତ ଏହା ଗୋଟେ ଉଦାହରଣ ସମସ୍ତଙ୍କ ପାଇଁ ଯେ କେହି ମଧ୍ୟ ଘୃଣା କର ନାହିଁ, ଯେ ଯେଉଁଭଳି ଭାବରେ ସମସ୍ତେ ସଚେତନାମୂଳକ ପଦକ୍ଷେପ ନେଇକି ସଚେତନ ହୋଇକି ଯେଉଁଭଳି ଭାବରେ ପ୍ରତ୍ୟେକଟି ଡେଡ୍ ବଡି ହଉ କିମ୍ବା ରୋଗୀ ହଉ, ସମସ୍ତଙ୍କୁ ଟିକେ ବି ସାହାଯ୍ୟ କରିବା, ସହାନୁଭୂତି ଦବା, ତାହେଲେ ନିଶ୍ଚିତ ଭାବେ କୋଭିଡ କୋପରୁ ସମସ୍ତେ କିଛି ସଚେତନ ହେବା, ଆଉ ସମସ୍ତେ ମଧ୍ୟ କୋଭିଡ କୋପରୁ ରକ୍ଷା ପାଇପାରିବା। ନିବେଦା ପୀତାମ୍ବର, ଯେମିତି ଆପଣ କହୁଥିଲେ ଯେ ଦୀର୍ଘ 10ରୁ 11 ଘଣ୍ଟା ଧରି ଶବ ପଡ଼ି ରହିଲା, କେହି ହାତ ଲଗାଇଲେନି, ଠିକ୍ ଅଛି, ସମସ୍ତଙ୍କ ମନରେ ସେ ଭୟ ଅଛି, ସମସ୍ତେ ଭୟଭୀତ ଅଛନ୍ତି, କିନ୍ତୁ ମାନବିକତା ତ ରହିବା ଦରକାର କମ୍ ସେ କମ୍। ତେବେ ପୀତାମ୍ବର, ତାଙ୍କ ପରିବାର ପକ୍ଷରୁ କେହି ସାହାଯ୍ୟ ସହଯୋଗ କରିନଥିଲେ? ସହିତ ହୁଏତ ଆମର ଯୋଗାଯୋଗ ହୋଇପାରି ନାହିଁ, କିନ୍ତୁ ସବୁଠୁ ଉଦ୍ବେଗର ବିଷୟ ଯେତେବେଳେ ଖବର ମଧ୍ୟ ଆସିଥିଲା, ଆମେ ପୁରା ଘଟଣାସ୍ଥଳରୁ ଖବର ଆଣିବା ପାଇଁ ଚେଷ୍ଟା କରିଥିଲୁ। ସେଇ ସମୟରେ ଦେଖାଗଲା ଯେ ଯେତେବେଳେ ଆଙ୍କ ଦେହରେ ଥଣ୍ଡା ଜ୍ୱର ଟିକେ ଅଛି, ସେଥିପାଇଁ ସେଇ ଯୋଉ ଗାଁର ଲୋକ ହୁଅନ୍ତୁ, ଆଖପାଖ ପଡ଼ିଶା ଘର ଲୋକ ହୁଅନ୍ତୁ, କେହି ମଧ୍ୟ ଛୁଇଁନଥିଲେ। କିନ୍ତୁ କିଛି କଥା ହଉଛି ଯେ ଯେତେବେଳେ ସେଠି ସ୍ଥାନୀୟ ବିଡିଓ ହୁଅନ୍ତୁ ବା ଯେଉଁଭଳି ଭାବରେ ଏନ୍ଏସ୍ସି ଅଧିକାରୀ ପହଞ୍ଚିଥିଲେ ପିପିଇ କିଟ୍ ପିନ୍ଧିକି,
ସମସ୍ତେ ମଧ୍ୟ ଦୂରରୁ ଠିଆଇଥିଲେ କିନ୍ତୁ ସେମାନେ ଆଗରୁ ଚେଷ୍ଟା କରିଥିଲେ ହୁଏତ ପ୍ରଶାସନକୁ ଜଣାଇକି ପ୍ରଶାସନ ଠାରୁ ପିପିଇ କିଟ୍ ନେଇକି ପ୍ରଶାସନକୁ ପିପିଇ କିଟ୍ ମାଗିକି ସେମାନେ ଶବ ସଂସ୍କାର କରିପାରନ୍ତେ କାହିଁକି ନା ଏଇ କୋରୋନା ମହାମାରୀରେ କେବଳ ଯେ ସ୍ୱାସ୍ଥ୍ୟ କର୍ମୀ କେବଳ ଯେ ଡାକ୍ତର କେବଳ ଯେ ପ୍ରଶାସନିକ ଅଧିକାରୀ ଏ ସମସ୍ତେ କୋଭିଡ ଯୋଦ୍ଧା ନୁହନ୍ତି ଗୋଟେ ସାଧାରଣ ଲୋକ ବି ଚାହିଁଲେ ସେ କୋଭିଡରେ ନିଜକୁ ସମର୍ପି ପାରିବ ବା ନିଜକୁ ଲୋକମାନଙ୍କୁ ସାହାଯ୍ୟ କରିପାରିବ ତା ମାନେ ଯାଇକି ଏଇ ପେଣ୍ଡାମିକ ସିଚୁଏସନରେ ଆମେ ନିଶ୍ଚିତ ଭାବେ ଜିତିପାରିବା ଏ ସ୍ଥିତିକୁ ଯଦି ଦେଖିବା ନିଶ୍ଚିତ ଭାବେ ଆପଣ କହିଲା ଭଳି ଯେତେବେଳେ ଆପଣା ଲୋକମାନେ ଅଛନ୍ତି ନିଜ ଲୋକମାନେ ଅଛନ୍ତି ସେମାନଙ୍କର ମଧ୍ୟ କିଛି ସହାନୁଭୂତି ରହିବା ଦରକାର ସେମାନେ କିଛି ସାହାଯ୍ୟ କରିବା ଦରକାର ନିଜ ଗ୍ରାମବାସୀ ହୁଅନ୍ତୁ ନିଜ ଅଞ୍ଚଳବାସୀ ହୁଅନ୍ତୁ ନିବେଦନ ओके बहुत बहुत धन्यवाद पीताम्बर नाहक आम ब्रह्मपुर प्रतिनिधि आम सहित जोड़ी जहाँ से कहते जे कोविड भय तो समस्त को घारी किंतु कम से कम मनुष्य भितर से मानविकता रहा दरकार सहानुभूति रहा दरकार जितेबले गोटे शब दस रु एगार घंटा पड़ रही लोके देखणाहारी साजुंट कई हाथ लगना शेष में ओएस अधिकारी विडीओ कर्मचारी आसी शब सत्कार अंटा बिड़ुंट ये निहांती भाव में स्वागत योग्य ए चित्र जिते बड़े गंजाम जिलूँ निहांती भाव में गोटे भयर वातावरण सृष्टि होती।